ଅବଦୁଲ କାଲାମ, ଯିଏକି ଜଣେ ମିସାଇଲ ମ୍ୟାନ୍ ବା ସ୍ୱନାମଧନ୍ୟ ବୈଜ୍ଞାନିକ ଭାବରେ ସାରା ବିଶ୍ୱରେ ବିଖ୍ୟାତ। ଭାରତ ଭଳି ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ବୈଜ୍ଞାନିକ ରାଷ୍ଟ୍ରପତି ଯାହାଙ୍କର ଉଚ୍ଚାଗ୍ନ ଆଦର୍ଶବୋଧ ସମଗ୍ର ଭାରତକୁ ନୂତନ ଆଲୋକର ଆଲୋକିତ କରିପାରିଛି। ଅବଦୁଲ କାଲାମଙ୍କର ଜନ୍ମ 1931 ଅକ୍ଟୋବର ମାସ 15 ତାରିଖରେ ମାଡ୍ରାସର ରାମନାଥପୁରମ୍ ଜିଲ୍ଲା ଅନ୍ତର୍ଗତ ରାମେଶ୍ୱରମର ଏକ ତାମିଲ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାମ ହେଉଛି ଅବଦୁଲ ଫକୀର ଜୈନୁଦ୍ଦିନ ଅବଦୁଲ କାଲାମ। ତାଙ୍କର ବାପାଙ୍କ ନାମ ହେଉଛି ଜୈନୁଲ୍ଲାହୁଦ୍ଦିନ ଓ ମାତା ହେଉଛନ୍ତି ଆମିଅମ୍ମା। ଉଭୟ ପିତାମାତା ଧର୍ମପ୍ରାଣ ଓ ଉଦାର ହୃଦୟ ଥିଲେ। ରାମେଶ୍ୱର ଏଲିମେଣ୍ଟାରୀ ସ୍କୁଲକୁ କାଲାମ ତାଙ୍କର ପ୍ରାଥମିକ ଶିକ୍ଷା ଓ ରାମନାଥପୁରମ୍ ସ୍କ୍ୱାଡ୍ସ ହାଇସ୍କୁଲରେ ମାଧ୍ୟମିକ ଶିକ୍ଷା ସମାପ୍ତ କରି ତ୍ରିଟଠାରେ ଥିବା ଏକ ସେଣ୍ଟ ଜୋସେଫ କଲେଜରୁ BSc ପାସ୍ କରିଥିଲେ। ଏହାପରେ ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ MIT ବୈମାନିକ ଇଞ୍ଜିନିୟରିଂରେ ଅଧ୍ୟୟନ କରି କୃତକାର୍ଯ୍ୟ ହୋଇପାରିଥିଲେ। ଏହାପରେ ସେ ମାଙ୍ଗାଲୁରରେ ଥିବା ହାଲ୍ ବା ହିନ୍ଦୁସ୍ତାନ ଏରୋନେଟିକ୍ ଲିମିଟେଡ଼ରେ ଯୋଗ ଦିଅନ୍ତି ଓ ଏହିଠାରୁ ହିଁ ତାଙ୍କର କର୍ମମୟ ଜୀବନ ଆରମ୍ଭ ହୁଏ। ଏହାପରେ ସେ 1958 ମସିହାରେ ଦିଲ୍ଲୀର ପ୍ରତିରକ୍ଷା ମନ୍ତ୍ରାଳୟର ଜଣେ ବରିଷ୍ଠ ବୈଜ୍ଞାନିକ ସହାୟକ ଭାବେ ଯୋଗ ଦିଅନ୍ତି। ଏଠାରେ ସେ ସୁପରସୋନିକ୍ ଲକ୍ଷ୍ୟଭେଦୀ ବ୍ୟୋମଯାନର ନକ୍ସା କାର୍ଯ୍ୟ ଶେଷ କରି ଏହି ନିର୍ଦ୍ଦେଶାଳୟରେ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠଙ୍କର ପ୍ରଶଂସା ଭୋଜନ ହୋଇପାରନ୍ତି। ଏହାପରେ ସେ କାନପୁରରେ ଥିବା ଏୟାରକ୍ରାଫ୍ଟ ଆଣ୍ଡ ଆର୍ମାମେଣ୍ଟ କେନ୍ଦ୍ରରେ କାର୍ଯ୍ୟ କରନ୍ତି। ଏହାପରେ ପୁଣି ଥରେ ବେଙ୍ଗାଲୁରୁ ସ୍ଥିତ ବ୍ୟୋମଯାନ ଉନ୍ନୟନ ସଂସ୍ଥାରେ ଯୋଗ ଦେଇ ହୋବରକ୍ରାଫ୍ଟ ଯାନ ନିର୍ମାଣକାରୀ ଦଳର ନେତୃତ୍ୱ ନିଅନ୍ତି। ଏହାପରେ କାଲାମ ଡକ୍ଟର ବିକ୍ରମ ସରାଭାଇ, ପ୍ରଫେସର MVK ମେନନ୍ ଓ ପରମାଣୁ ଶକ୍ତି କମିଶନର ଡେପୁଟି ସେକ୍ରେଟାରୀ ମିଷ୍ଟର ସରାଫଙ୍କ ଅଧୀନରେ ନିଯୁକ୍ତି ପାଇ ବମ୍ବେରେ ପ୍ରତିଷ୍ଠିତ ମହାକାଶ ଗବେଷଣା କେନ୍ଦ୍ରରେ ରକେଟ୍ ଇଞ୍ଜିନିୟରିଂ ଭାବରେ ଯୋଗ ଦିଅନ୍ତି। ଏହାପରେ ସେ ଥୁମ୍ବା ଚାଲିଯାଆନ୍ତି ଓ ସେଠାରେ 1962 ମସିହାରେ ଥିବା ରକେଟ୍ ଉତ୍ପେକ୍ଷଣ କାର୍ଯ୍ୟରେ ଯୋଗ ଦିଅନ୍ତି। ଏହାପରେ ରକେଟ୍ ସମ୍ବନ୍ଧୀୟ ସବିଶେଷ ଜ୍ଞାନ ଆହରଣ ପାଇଁ ସେ ନାସା ଚାଲିଯାଆନ୍ତି। ବୈଜ୍ଞାନିକ ପ୍ରଫେସର ବିକ୍ରମ ସରାଭାଇଙ୍କ ପରାମର୍ଶରେ ଲଢ଼ୁଆ ସାମରିକ ବିମାନ ନିର୍ମାଣ, ଉପଗ୍ରହ ତତ୍କ୍ଷେପଣ ସଂସ୍ଥାରେ ଥିବା ବୈଜ୍ଞାନିକ ଦଳ ନେତୃତ୍ୱ ଇତ୍ୟାଦି କାର୍ଯ୍ୟରେ ତାଙ୍କର ଅସାଧାରଣ କର୍ତ୍ତବ୍ୟନିଷ୍ଠା ଓ ଗବେଷଣାଲବ୍ଧ ଅପରିସୀମ ଜ୍ଞାନ ସମ୍ପର୍କରେ ରାଷ୍ଟ୍ରପତି ପରିଚିତ ହୁଅନ୍ତି। ଏହାପରେ କାଲାମ ଇସ୍ରୋ ପରିତ୍ୟାଗ କରି କ୍ଷେପଣାସ୍ତ୍ର ବିକାଶ କାର୍ଯ୍ୟକ୍ରମରେ ଦାୟିତ୍ୱ ନିର୍ବାହ କରନ୍ତି। ଡେଭିଲ, ପୃଥ୍ୱୀ, ତ୍ରିଶୂଳ, ଅଗ୍ନି ଇତ୍ୟାଦି ତାଙ୍କରି ପ୍ରଚେଷ୍ଟାରେ ଏକ ସଫଳତା ତାଙ୍କୁ ଭାରତବର୍ଷର କ୍ଷେପଣାସ୍ତ୍ର ମାନବ କହିଲେ ଅତ୍ୟୁକ୍ତି ହେବ ନାହିଁ। 1998 ମସିହାରେ ମେ ମାସ 11-13 ତାରିଖରେ ରାଜସ୍ଥାନର ପୋଖରାନଠାରେ ଆଣବିକ ପରୀକ୍ଷା କରି ପୃଥିବୀର ବୃହତ ଶକ୍ତିମାନ ସହିତ ଭାରତକୁ ସମକକ୍ଷ କରାଇ ବିଶ୍ୱବାସୀଙ୍କର ସଶସ୍ତ୍ର ଦୃଷ୍ଟି ଆକର୍ଷଣ କରନ୍ତି। ଭାରତବର୍ଷ ପୃଥିବୀର ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ରରେ ପରିଣତ ହୋଇଯାଏ। ନିଜର ଅସାଧାରଣ କର୍ତ୍ତବ୍ୟନିଷ୍ଠା କାର୍ଯ୍ୟଦକ୍ଷତା କାଲାମଙ୍କୁ ଜାତୀୟ ସ୍ତରରେ ବହୁ ସମ୍ମାନର ଅଧିକାରୀ କରାଏ। ଆନ୍ନା ବିଶ୍ୱବିଦ୍ୟାଳୟ ଓ ଯାଦବପୁର ବିଶ୍ୱବିଦ୍ୟାଳୟରୁ ଡକ୍ଟର ଅଫ୍ ସାଇନ୍ସ, 1981 ପଦ୍ମଭୂଷଣ, 1990 ପଦ୍ମବିଭୂଷଣ, 1997 ଭାରତରତ୍ନ, 1996 DK ମୋଦି ପୁରସ୍କାର, ନୟୁଦମା ସ୍ମାରକୀ ପୁରସ୍କାର, ଫିରୁଦିଆ ପୁରସ୍କାର ଓ 1997 ଇନ୍ଦିରା ଗାନ୍ଧୀ ପୁରସ୍କାର, 1998 ବୀର ସବରକର ପୁରସ୍କାର, 2000 ମସିହାରେ ରାମାନୁଜ ପୁରସ୍କାର ପ୍ରାପ୍ତ ହୋଇଥିଲେ। ଏହାପରେ 2002 ମସିହା ଜୁଲାଇ ମାସ 25 ତାରିଖରେ ଭାରତର ଦ୍ୱାଦଶ ରାଷ୍ଟ୍ରପତି ରୂପେ ଶପଥ ଗ୍ରହଣ କଲେ। ବିଶ୍ୱର ଉନ୍ନତ ରାଷ୍ଟ୍ରମାନଙ୍କ ସହ ସମକକ୍ଷ କରାଇବାର ଦୃଢ଼ ସଂକଳ୍ପ ତାଙ୍କ କର୍ତ୍ତବ୍ୟନିଷ୍ଠାରେ ପ୍ରମାଣିତ ହୋଇଥାଏ। ସାମରିକ, ରାଜନୈତିକ, ଅର୍ଥନୈତିକ, ବିଜ୍ଞାନ, ଖାଦ୍ୟଶସ୍ୟ ଉତ୍ପାଦନ ଠାରୁ ବିଦ୍ୟୁତ୍ ଶକ୍ତି ଉତ୍ପାଦନ, ପରମାଣୁ ଶକ୍ତିର ବିକାଶ ପ୍ରତ୍ୟେକ କ୍ଷେତ୍ରରେ ଭାରତକୁ ଶୀର୍ଷସ୍ଥାନରେ ପହଞ୍ଚାଇବା ତାଙ୍କର ଲକ୍ଷ୍ୟ ପାଲଟିଯାଏ। ଏହା ତାଦୃଶ କର୍ମ ସଫଳତା ଓ ଆଦର୍ଶବୋଧ ପାଇଁ ତାଙ୍କୁ ଭାରତରତ୍ନ ଉପାଧିରେ ଭୂଷିତ କରାଯାଇଥିଲା। ତାଙ୍କ ଦ୍ୱାରା ରଚିତ ୱିଙ୍ଗସ୍ ଅଫ୍ ଫାୟାର ବା ଅଗ୍ନିର ଡେଣା, ଇଗ୍ନାଇଟେଡ୍ ମାଇଣ୍ଡସ୍, ଅନ୍ ଲିଭିଂ ଦ ପାୱାର ଇନ୍ ଇଣ୍ଡିଆ ଓ ଇଣ୍ଡିଆ 2002 ଭିଡ଼ିଓ ଫର୍ ଏ ନ୍ୟୁ ମିଲେନିୟମ୍ ରଚନା କରି ବେଶ୍ ଜନପ୍ରିୟତା ଅର୍ଜନ କରିଥିଲେ। ସାଧାରଣ ନିର୍ବିକାର ଜୀବନ ବଞ୍ଚୁଥିବା ଜଣେ ବିଜ୍ଞାନୀ ଯେ ସଫଳତାର ଶୀର୍ଷରେ ଉପନୀତ ହୋଇପାରିବେ ତାହା କାଲାମଙ୍କ ଜୀବନୀ ପାଠ କଲେ ସହଜରେ ହୃଦୟଙ୍ଗମ କରିହୁଏ। ଜଣେ ସରଳ, ଅମାୟିକ ବ୍ୟକ୍ତିତ୍ୱର ଅଧିକାରୀ, ମିତବାଈ, ସର୍ବଧର୍ମ ଅନୁରାଗୀ, ଈଶ୍ୱର ବିଶ୍ୱାସୀ କାଲାମ
ଆମ ପାଇଁ ଆଜି ଆଦର୍ଶ ସ୍ଥାନୀୟ। ଭବିଷ୍ୟତ ବଂଶଧରମାନଙ୍କୁ ଉତ୍ତମ ରୂପେ ଗଢ଼ି ତୋଳିବା ପାଇଁ ସେ ସଦାସର୍ବଦା ସଭା ସମିତିମାନଙ୍କରେ ବକ୍ତବ୍ୟ ଉପସ୍ଥାପନ କରନ୍ତି। ଭାରତବର୍ଷକୁ ନେଇ ସଫଳତାର ଶିଖରରେ ପହଞ୍ଚାଇବାର ସ୍ୱପ୍ନ ଓ ଅଜସ୍ର ସମ୍ଭାବନାକୁ ନେଇ ଅଇତ ଆଶାର ପରିକଳ୍ପନା କରିଥିବା କାଲାମଙ୍କର କର୍ତ୍ତବ୍ୟ ନିଷ୍ଠାକୁ ପାଥେୟ କରିପାରିଲେ ଆମ ଦେଶବାସୀ ନିଶ୍ଚୟ ଅଗ୍ରଗତି କରିପାରିବେ, ଏଥିରେ କୌଣସି ଦ୍ୱିମତ ହେବାର ଅବକାଶ ନାହିଁ। ଏହା ଥିଲା ଫ୍ରେଣ୍ଡସ୍ ମିସାଇଲ୍ ମ୍ୟାନ୍ ବା ଆମର ଡକ୍ଟର APJ ଅବଦୁଲ କାଲାମଙ୍କ ଉପରେ ଜୀବନୀ। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।